ଦର୍ଶକ ବନ୍ଧୁ, ସିନ୍ଦୁରାର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ରାଘବ ଆଉ ଇତିଙ୍କୁ ବଞ୍ଚେଇବେ ଆରବ। ତାପରେ କାମ୍ୟା ଆଉ ଉର୍ଭିଙ୍କୁ ପୋଲିସ ନେଇଯିବେ। କାମିନୀ କାମ୍ୟା ଆଉ ଉର୍ଭିଙ୍କ କଥା ଜାଣିଲେ ବହୁତ ରାଗିବେ ଆଉ କହିବେ, କେମିତି ମୋଠୁ ଏତେ ବଡ଼ ଭୁଲ ହେଇଗଲା? କେମିତି ମୁଁ ଉର୍ଭିଙ୍କୁ ବିଶ୍ୱାସ କଲି? ସେମାନେ ମୋ ପୁଅକୁ ଏତେ ବଡ଼ ଷଡ଼ଯନ୍ତ୍ରରେ ଫସେଇ ଦେଲେ, ମୁଁ ଜାଣିପାରିଲିନି। ନାକ ତଳୁ ମୋ ପୁଅକୁ ସେ ଉର୍ଭି ନିଜ କଣ୍ଟ୍ରୋଲରେ ନବାକୁ ଚେଷ୍ଟା କରୁଥିଲା। ମୋ ପୁଅ ଯୋଉ ଆକ୍ସିଡେଣ୍ଟ କରିଥିଲା, ମା ଝିଅ ସେଥିରୁ ଫାଇଦା ଉଠେଇବାକୁ ଚେଷ୍ଟା କଲେ, ଆଉ ମୁଁ ଜାଣିପାରିଲିନି। ଏସବୁ ମୁଁ କେମିତି ଜାଣିପାରିଲିନି? କେମିତି ବୁଝିପାରିଲିନି ଯେ ସେ ମୋ ପୁଅକୁ ଆଗରୁ ବି ଧୋକା ଦେଇଥିଲା, ବାହା ବେଦୀରେ ଛାଡ଼ି ଦେଇଥିଲା ଅକର୍ମଣ୍ୟ କହି, ଆଉ ମୁଁ ଏସବୁ କେମିତି ଭୁଲିଗଲି? ଆଉ ସେ ଝିଅ ମୋ ପୁଅକୁ ବାହା ହବାର ସ୍ୱପ୍ନ ଦେଖୁଛି। ସେ ଭାବୁଛି ମୁଁ ତାକୁ ମୋ ଘରର ବୋହୂ କରିବି, କେବଳ ମୋ ଆରବ ଜୀବନରେ ସେ ଇତିଶ୍ରୀକୁ ବାହାର କରିବା ପାଇଁ। ନହେଲେ ତ ଯୋଉଦିନଠୁ ମିଥୁ ମରିଲା, ତା ପରଦିନଠୁ ସେ ଝିଅକୁ ବାହାର କରି ତା ମା ପାଖକୁ ପଠେଇ ଦେଇଥାନ୍ତି। ହେଲେ ମୁଁ କଣ ଜାଣିଥିଲି ସେ ମୋ ପୁଅ ଜୀବନରେ ପୁଣି ଥରେ ଖେଳ ଖେଳୁଛି? ଯଦି ସେ ଉର୍ଭି ପାଇଁ ମୋ ପୁଅର କିଛି ବି ହୁଏ ନା, ତାହେଲେ ମୁଁ ତାକୁ ଛାଡ଼ିବିନି, ବର୍ବାଦ କରିଦେବି ତାକୁ ଆଉ ତା ମାଆକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, କାମ୍ୟା ଆଉ ଉର୍ଭିଙ୍କୁ ଜେଲ ହବା କଥା କି ନାହିଁ? କମେଣ୍ଟରେ କୁହନ୍ତୁ।